ثاني ثاني بس ثاني بس ثاني କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପାଖଡ଼ ପଞ୍ଚାୟତର ଚଉଳିଆ ବାମରାଠାରେ ଏକ ବିରାଟ ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। ନୂତନ ମନ୍ଦିର ପ୍ରତିଷ୍ଠା ଅବସରରେ ବିଶ୍ୱର ମଙ୍ଗଳ ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବିଶିଷ୍ଟ ଶିକ୍ଷାବିତ୍ ସମାଜସେବୀ ଶାନ୍ତନୁ କୁମାର ନାୟକ, ଓଡ଼ିଶା ସରକାରଙ୍କ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ, ସମାଜସେବୀ ତଥା କେନ୍ଦ୍ରାପଡ଼ା ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ଅଧ୍ୟାପକ ଅଜୟ କୁମାର ରାଉତ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ତଥା ବେଦପ୍ରକାଶ ଅଗ୍ରୱାଲ, ସ୍ମୃତି ପରିଷଦର ଅଧ୍ୟକ୍ଷ ମଧୁମତୀ ଅଗ୍ରୱାଲ ପହଞ୍ଚି ପ୍ରଭୁ ସାଇ କୃପା ଲାଭ କରିବା ସହିତ ଅଞ୍ଚଳବାସୀଙ୍କ ପାଇଁ ଶୁଭ ମନାସିଥିବା ବେଳେ ପାଖଡ଼ ସରପଞ୍ଚ ବନଲତା ସ୍ୱାଇଁ, ତଳକୁସୁମା ସରପଞ୍ଚ ପ୍ରଭାତ ନଳିନୀ ଜେନା, ପାଖଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୌରାଙ୍ଗ ପରିଡ଼ା, ପାଖଡ଼ ସମିତି ସଭ୍ୟଙ୍କ ପ୍ରତିନିଧି ହିମାଂଶୁ ଚୌଧୁରୀ, ରାମଚନ୍ଦ୍ରପୁର ସମିତି ସଭ୍ୟଙ୍କ ପ୍ରତିନିଧି ସୌନ୍ଦର୍ଯ୍ୟ ପଣ୍ଡା, ପାଖଡ଼ ପଞ୍ଚାୟତର ଯୁବନେତା ଦିଲୀପ ସେଠୀ, ପ୍ରତାପ ସ୍ୱାଇଁ, ଅଶୋକ କୁମାର ସ୍ୱାଇଁ, ପ୍ରହଲ୍ଲାଦ ସାହୁ, କୁମରବର ସେଠୀ, ତେଣ୍ଡାକୁଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ରବୀନ୍ଦ୍ର ମହାପାତ୍ର ଯୋଗଦେଇ ସାଇବାବାଙ୍କ ଆଶୀର୍ବାଦ କାମନା କରିଥିଲେ। ସାଇବାବାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଅବସରରେ ସାଇ ଭୋଜନ ସନ୍ଧ୍ୟା ଗ୍ରୁପ୍ ପକ୍ଷରୁ ସୁନ୍ଦର ଭଞ୍ଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ସାଇବାବା ମନ୍ଦିର ପ୍ରତିଷ୍ଠା ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଚାଉଳିଆ ଓ ବାମରା ଗ୍ରାମର ସମସ୍ତ ବୁଦ୍ଧିଜୀବୀ ଓ ଯୁବକମାନେ ପରିଚାଳନା କରିଥିଲେ। କ'ଣ କହିବେ ଆପଣ, ତ ପଞ୍ଚାୟତର ପାଖ ପଡ଼ୋଶୀ ପଞ୍ଚାୟତ, ଗୋଟେ ବିରାଟ ଭବ୍ୟ ଦିବସ ଭିତରେ ଗୋଟେ ବିରାଟ ମନ୍ଦିର ପ୍ରତିଷ୍ଠା ହେଇଛି ସାଇବାବା ମନ୍ଦିର, ନେଇକରି କ'ଣ କହିବେ? ପାଖର ପଞ୍ଚାୟତ ଅନ୍ତର୍ଗତ ବାମରା ଗ୍ରାମରେ ବାବାଙ୍କର ଆବିର୍ଭାବ, ଆଜି ହେଉଛି ପୁନାଥିବା ଉଦ୍ଯାପନ ଉତ୍ସବ, ତେଣୁ ଆମ ଅଞ୍ଚଳ ଯାଇକି ପାଖାପାଖି ଯେଉଁ ବିଭିନ୍ନ ପ୍ରକାର ମନ୍ଦିର ଅଛି ତାହେଲେ ଏହା ହେଉଛି ଏକ ନମ୍ବର, କାହିଁକିନା ଆମ ଅଞ୍ଚଳରେ ହେଉଛି ପ୍ରଥମ ଭାବରେ ଯେଉଁ ଆଡ଼ମ୍ବର ଭାବରେ ଆଜି ବାବାଙ୍କର ଯେଉଁ ଆବିର୍ଭାବ ହୋଇଛି ଏ ଆମ ପାଇଁ ଗର୍ବ ଗୌରବ କଥା, ତେଣୁ ସେ ବାବାଙ୍କର କଲ୍ୟାଣ ସଦାବେଳେ ଆମେ ଯେପରି ବାବାଙ୍କର ପ୍ରାର୍ଥନା କହିବେ। ଆଜି ବାବାଙ୍କର ଯେଉଁ ନୂତନ ବିଗ୍ରହ ପ୍ରତିଷ୍ଠା ଏଠି କ'ଣ କହିବେ ନେଇକିରି? ଆଉ
କ'ଣ କହିବେ ଆଜି ଯେଉଁ ନୂତନ ସାଇ ବାବାଙ୍କର ବିଗ୍ରହ ସ୍ଥାପନ ହେଇଛି, ମନ୍ଦିର ପ୍ରତିଷ୍ଠା ହେଇଛି, ଯଜ୍ଞ ଚାଲିଛି, ଏ ନେଇକି କ'ଣ କହିବେ? ପଚାରୁଛ ଯଜ୍ଞ କେତେ ଦିନ ଚାଲିଲାଣି, କେମିତି କ'ଣ ହେଉଛି, ସରକାରୀଙ୍କ ସାହାଯ୍ୟ କିଛି ଆସିଛି ନା ମାଟି ଜାତିକି ଏମିତି ଅନୁଷ୍ଠାନ ଗଢ଼ି ଦେଉଛନ୍ତି? ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ଏ ନେଇକରି ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ? କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।